हेलो फ्रेंड्स, आपण माने तो जानिथिबे ओडिशार हिमालय काहा कुहाଯାଏ ଓ ଏହି ପର୍ବତମାଳାରେ ଆଜି ବି ମହାଭାରତ କାଳର ମନ୍ଦିର ଦେଖିବାକୁ ପାଇବେ। ଏବଂ ଆପଣମାନେ ଜାଣିଛନ୍ତି କି ଏଠି ମହାଶିବରାତ୍ରି ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ତାହେଲେ ଏସବୁ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମହେନ୍ଦ୍ରଗିରି ଓଡ଼ିଶାର ସର୍ବବୃହତ୍ ଉଚ୍ଚତମ ପର୍ବତ। ଏହାକୁ ଓଡ଼ିଶାର ହିମାଳୟ ବୋଲି କୁହାଯାଏ। ମହେନ୍ଦ୍ରଗିରି ପର୍ବତ ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ସଦର ମହକୁମା ପାରଲାଖେମୁଣ୍ଡି ଠାରେ ଅବସ୍ଥିତ। ଭୌଗୋଳିକ ଦୃଷ୍ଟିକୋଣରୁ ମହାନଦୀ ଠାରୁ ଗୋଦାବରୀ ମଧ୍ୟବର୍ତ୍ତୀ ଅଞ୍ଚଳ ମହେନ୍ଦ୍ର ଅଞ୍ଚଳ ଭାବରେ ଖ୍ୟାତ। ଏହି ପର୍ବତରେ ମହାଭାରତ କାଳର ଗୋପନେଶ୍ୱର, କୁନ୍ତୀ, ଯୁଧିଷ୍ଠିର, ଭୀମ, ଅର୍ଜୁନ ଏବଂ ନକୁଳ ସହଦେବଙ୍କର ପ୍ରାଚୀନ ମନ୍ଦିର ରହିଅଛି। ପୁରାଣରେ କୁହାଯାଇଅଛି ଯେ ପଞ୍ଚୁପାଣ୍ଡବ ମାତା କୁନ୍ତୀଙ୍କ ସହିତ ଏହି ପର୍ବତରେ ଅବସ୍ଥାନ କରିଥିଲେ। ପୂଜାପାଠ କରିବା ପାଇଁ ଭୀମ ଏଠାରେ ପଥରରେ ମନ୍ଦିରମାନ ନିର୍ମାଣ କରିଅଛନ୍ତି। ଏଠାରେ ଦତ୍ତାତ୍ରେୟ ଓ ଗୋକର୍ଣ୍ଣନାଥ ପୀଠ ମଧ୍ୟ ରହିଅଛି। ଏବେ ମଧ୍ୟ ମହେନ୍ଦ୍ରଗିରିଠାରେ ପ୍ରଭୁ ହନୁମାନ ଓ ପ୍ରଭୁ ପରଶୁରାମଙ୍କର ଆବିର୍ଭାବ ହେଉଥିବାର ଲୋକମାନେ ବିଶ୍ୱାସ କରନ୍ତି। ଏଠାରେ ସତ୍ୟାମ୍ବ ବୃକ୍ଷ ବ୍ୟତୀତ ଅନ୍ୟାନ୍ୟ ଔଷଧୀୟ ବୃକ୍ଷମାନେ ଅବସ୍ଥିତ। ଏଠାରେ ମହେନ୍ଦ୍ରତନ୍ୟା ଓ ଏହାର ଦୁଇଟି ଶାଖା ନଦୀ ମଧ୍ୟ ପ୍ରବାହିତ ହେଉଅଛି। ଏଠାରେ ଅନୁଷ୍ଠିତ ଶିବରାତ୍ରି ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଆଗମନ ହୋଇଥାଏ। ମହେନ୍ଦ୍ରଗିରି ଯିବା ପାଇଁ ପୂର୍ବେ 8ରୁ 10 କିଲୋମିଟର ପାଦରେ ଚାଲିବାକୁ ପଡୁଥିଲା, କିନ୍ତୁ 2021 ମସିହା ମାର୍ଚ୍ଚ ପରଠାରୁ ଭାରତ ସରକାରଙ୍କ କାର୍ଯ୍ୟ ଦ୍ୱାରା ପକ୍କା ରାସ୍ତା ସମ୍ପୂର୍ଣ୍ଣ ହୋଇପାରିଛି। ବର୍ତ୍ତମାନ ଯୁଧିଷ୍ଠିରଙ୍କର ମନ୍ଦିର ପାଖକୁ ଯାନବାହନ ଚାଲିଯାଇପାରୁଛି। ଏଠାରେ ଅନୁଷ୍ଠିତ ମହାଶିବରାତ୍ରି ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଆଗମନ ହୋଇଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମହେନ୍ଦ୍ରଗିରି ପର୍ବତ ବର୍ତ୍ତମାନ ଅବକ୍ଷୟମୁଖୀ ହୋଇଅଛି। ଏହି ଭିଡ଼ିଓରେ ଯଦି କୌଣସି ତ୍ରୁଟି ଥିଲେ ତାହେଲେ ଦୟାକରି କ୍ଷମା କରିବେ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ତ ନିହାତି ମହେନ୍ଦ୍ରଗିରି ଯାଇଥିବେ ଏବଂ ଆପଣଙ୍କର ଫିଲିଂଟା କେମିତି ରହିଲା ମହେନ୍ଦ୍ରଗିରିରେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।